ନିରାକାର ଦାସ ଦଶମ ପାସ୍ କରି ମଧ୍ୟ ବନିଗଲେ ବୈଜ୍ଞାନିକ। ହଁ ଆଜ୍ଞା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ ଏ ସୁନ୍ଦର ମେସିନ୍ଟି ନିର୍ମାଣ କରିଛନ୍ତି, ଟାୟାର ପମ୍ପଚର ମରା ମେସିନ୍, ଯାହାକି ସେ ଭାବିଥିଲେ ସେଇଟା କରି ଦେଖାଇଲେ। ଆମେ ଏତେ ପାଠ ନ ପଢ଼ି ମଧ୍ୟ ସେ ଜଣେ ବୈଜ୍ଞାନିକର କାମ କରିଛନ୍ତି ନିରାକାର ଦାସ। ଆସନ୍ତୁ, ଏ ଯେଉଁ ଆପଣ ଦେଖୁଛନ୍ତି ଏ ମେସିନ୍ଟି, ଇଏ 2ରୁ 3 ମିନିଟ୍ ଭିତରେ ଟାୟାର ପମ୍ପଚର ମରା ଯାଇପାରୁଛି ଏବଂ ଲୋକମାନଙ୍କୁ ସାହାଯ୍ୟ କରୁଛି। ଆଉ ଏତେ ଘଣ୍ଟା ଅପେକ୍ଷା କରିବା ଆବଶ୍ୟକ ନାହିଁ, ଯାହାଦ୍ୱାରା ଲୋକଙ୍କର ସମୟ ବଞ୍ଚୁଛି। ଏବେ ସରକାରୀ ପ୍ରଶାସନ ଚଳିତ ଘଡ଼ିଆରେ ସେ ଆଗକୁ ଛୋଟ ଷ୍ଟୋର, ସାଇକେଲ ଷ୍ଟୋର କରିବାକୁ ଚାହୁଁଛନ୍ତି। ସବୁ ଜାଗାରେ ଷ୍ଟୋର କରି ସବୁ ବର୍ତ୍ତମାନ ସେ ନିର୍ମାଣ କରିଛନ୍ତି ଏ ମେସିନ୍ ପହଞ୍ଚିବା ପାଇଁ ଚେଷ୍ଟା କରିବେ ଏବଂ ଏମିତି କାମ କରିବେ ବୋଲି ସେ କହିଛନ୍ତି। ଆସନ୍ତୁ, ଅତି ସାହାଯ୍ୟରେ ଯୁକ୍ତ ଦାସଙ୍କର ପ୍ରତିକ୍ରିୟା ନେବେ ଏବଂ ଆରାମସେ ହୋଇପାରୁଛି ଟାୟାର ପମ୍ପଚର। ଗ୍ରାମର ଲୋକମାନେ କ'ଣ ଦେଖୁଛନ୍ତି, ଯାହା ତାଙ୍କ ସହିତ ଆମେ ରାଜନଗର କେନ୍ଦ୍ରାପଡ଼ାରୁ ବାର୍ତ୍ତାଳାପ କରିବା। ଆମେ ଶ୍ରୀଯୁକ୍ତ ଦାସଙ୍କର ପ୍ରତିକ୍ରିୟା ନେବା ଏବଂ ଗ୍ରାମର ଲୋକମାନଙ୍କର ପ୍ରତିକ୍ରିୟା ନେବା। ନିରାକାର ଦାସ ଦଶମ ପାସ୍ କରି ମଧ୍ୟ ବନିଗଲେ ବୈଜ୍ଞାନିକ। ହଁ ଆଜ୍ଞା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ ଏ ସୁନ୍ଦର ମେସିନ୍ଟି ନିର୍ମାଣ କରିଛନ୍ତି, ଟାୟାର ପମ୍ପଚର ମରା ମେସିନ୍, ଯାହାକି ସେ ଭାବିଥିଲେ ସେଇଟା କରି ଦେଖାଇଲେ। ଆମେ ଏତେ ପାଠ ନ ପଢ଼ି ମଧ୍ୟ ସେ ଜଣେ ବୈଜ୍ଞାନିକର କାମ କରିଛନ୍ତି ନିରାକାର ଦାସ। ଆସନ୍ତୁ, ଏ ଯେଉଁ ଆପଣ ଦେଖୁଛନ୍ତି ଏ ମେସିନ୍ଟି, ଇଏ 2ରୁ 3 ମିନିଟ୍ ଭିତରେ ଟାୟାର ପମ୍ପଚର ମରା ଯାଇପାରୁଛି ଏବଂ ଲୋକମାନଙ୍କୁ ସାହାଯ୍ୟ କରୁଛି। ଆଉ ଏତେ ଘଣ୍ଟା ଅପେକ୍ଷା କରିବା ଆବଶ୍ୟକ ନାହିଁ, ଯାହାଦ୍ୱାରା ଲୋକଙ୍କର ସମୟ ବଞ୍ଚୁଛି। ଏବେ ସରକାରୀ ପ୍ରଶାସନ ମିଳିଲେ ସେ ଆଗକୁ ଦେଖିପାରୁଥିବେ ଏ ମେସିନ୍, ସିଏ 2ରୁ 3 ମିନିଟ୍ ଭିତରେ ହୋଇପାରୁଛି ଟାୟାର ପମ୍ପଚର। 2ରୁ 3 ମିନିଟ୍ ମତଲବ ଅଧଘଣ୍ଟା ଜାଗାରେ ଆପଣଙ୍କୁ 2-3 ମିନିଟ୍ ଟାୟାର ପମ୍ପଚର ହୋଇପାରିବ, ସେଟା ଜଲ୍ଦି ହେଇପାରିବ।
ମେସିନ୍ଟି କେମିତି କଲେ ଏବଂ ଲୋକମାନଙ୍କୁ କାମ କରିବାକୁ ବହୁତ ସହଜ ହେଉଛି। ମୁଁ ଏଟାକୁ ନିଜେ ତିଆରି କରିଛି ଆଇଡ଼ିଆ। 3 ମିନିଟ୍ ଭିତରେ ଗୋଟେ ଟାୟାର କାମ କରିଦେଉଛି। କାମ କରିବାକୁ ବହୁତ ସହଜ ହେଉଛି। ଆଉ ମୁଁ ଏଇଟାକୁ ତିଆରି କରିଛି 1.5 ବର୍ଷ 2 ବର୍ଷ ହେଇଯିବ ତିଆରି କରିଛି। ହଁ ନିଜ ବୁଦ୍ଧି ବଳରେ ହଁ ନିଜେ ତିଆରି କରି ମୋତେ ଲାଗିଯାଇଥିଲା 1.5 ବର୍ଷ ଟାକୁ ଟାଇମ୍ ଲାଗିଥିଲା ତିଆରି କରିବା ପାଇଁ। ଖର୍ଚ୍ଚ ଏଟା ହେଲା 11 ନମ୍ବର ମଡ଼େଲ, ଏଟା ହେଲା ଥାଇଲାଣ୍ଡ ମଡ଼େଲ। ମିନିମମ୍ 1.5 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହେଇଛି। ଆଉ ହଁ ସରକାରଙ୍କ ତରଫରୁ ତ ଆସିଛି, କିନ୍ତୁ ହେଲେ ମୋ ପାଖରେ ଭିତ୍ତିଭୂମି ନାହିଁ। ବର୍ତ୍ତମାନ ଆଜି କଲେକ୍ଟରରୁ ଚିଠି ଆସିଛି ଯେ ସେ କଲେକ୍ଟର ଦେଇଥିଲେ ଗୋଟେ ପ୍ରଶିକ୍ଷଣ କେନ୍ଦ୍ର ପାଇଁ, କିନ୍ତୁ ତା ପାଇଁ ଭିତ୍ତିଭୂମିର ଆବଶ୍ୟକ। ମୋ ପାଖରେ ଭିତ୍ତିଭୂମି ନାହିଁ, ସେଥିପାଇଁ ସବୁ କାମ ଅଟକି ରହିଛି। ଆଉ କ'ଣ କରିପାରିବି, ଏଟାକୁ କମ୍ରୁ କମ୍ ପଇସା ଭିତରେ ସମସ୍ତ ଗ୍ୟାରେଜରେ ପହଞ୍ଚାଇ ପାରିବି, ଯାହାଫଳରେ ବହୁତ ଲୋକ ବି ଉପକୃତ ହେବେ। ତାଙ୍କ ସମସ୍ତ ବହୁ ଲୋକଙ୍କର ମୂଲ୍ୟବାନ ସମୟ ବଞ୍ଚିପାରିବ। ଆର କାପାସିଟି ଅଛି ଏବେ ସ୍କୁଟି ଠୁ ବୋଲର ପର୍ଯ୍ୟନ୍ତ। ये मेसीन स्कूटी ठू बोलर पर्यटन काम कर आउ टे मडिफाए आउ हेवी कले उपरକୁ जहाँ गाड़ी रही सब कर। बर्तमान सब प्रत्येक जिन रिसर्च पैसा खर्च हुए। एटा मेसीन तैयारी 1.5 लाख टका ये आम छोट 1.5 वर्ष लग जाए। पैसार अभाव अलग किसी मेसीन ना धरला भी डर लगुच। पैसार आवश्यक सब जिन सुविधा समस्त ग्यारेज में पहुँचा जा पारंता भारत में बहु लोक उपकृत कहते समस्त मूल्यवान समय बंची पारंता। एटा को मैन्युफैक्चरिंग करने मोर इच्छा अच्छी किंतु इच्छा है कौन हम अर्थर अभाव। निराकार दास घर हंसुआ पोस्ट कंडीरा थाना राजनगर जिला केन्द्रापड़ा ओडिशा 75 42 25 मोबाइल नंबर 9938260928। आसतु जानिबा बाहर लोक मानकर प्रतिक्रिया। आगे मुझे ड्राइवर अल्लाह दुकान को गले 10-15 मिनट लगुच गोटे टायर पंक्चर मारे ये 3 ରୁ 4 मिनट भितर होगला। बहुत हाँ बहुत जल्दी होगला। भल ना ना असुविधा किसी ना ये जल्दी अन्य ये गले 15 ରୁ 20 मिनट लगुच ये बहुत सुविधा जल्दी होगला। समय कम बहुत कम समय होगला। ये आम नाथपुर मैंने ये आमर नाथपुर जरीमूल नाथपुर आम घर घड़ियामूला मुझे जाऊँ चक्का पंक्चर होगला 3 मिनट ରୁ 4 मिनट भितर होगला काम।
ନିରାକାର ଦାସ 10ମ ପାସ୍ କରି ମଧ୍ୟ ବନିଗଲେ ବୈଜ୍ଞାନିକ। ହଁ ଆଜ୍ଞା, ଏ ସୁନ୍ଦର ମେସିନ୍ଟି ନିର୍ମାଣ କରିଛନ୍ତି ଟାୟାର ପମ୍ପଚର ମରା ମେସିନ୍, ଯାହାକି ସେ ଭାବିଥିଲେ ସେଇଟା କରି ଦେଖାଇଲେ। ଆମେ ଏତେ ପାଠ ନ ପଢ଼ି ମଧ୍ୟ ସେ ଜଣେ ବୈଜ୍ଞାନିକର କାମ କରିଛନ୍ତି ନିରାକାର ଦାସ। ଆସନ୍ତୁ, ଏ ଯେଉଁ ଆପଣ ଦେଖୁଛନ୍ତି ଏ ମେସିନ୍ଟି, ଏ 2ରୁ 3 ମିନିଟ୍ ଭିତରେ ଟାୟାର ପମ୍ପଚର ମରା ଯାଇପାରୁଛି ଏବଂ ଲୋକମାନଙ୍କୁ ସାହାଯ୍ୟ କରୁଛି। ଆଉ ଏତେ ଘଣ୍ଟା ଅପେକ୍ଷା କରିବା ଆବଶ୍ୟକ ନାହିଁ, ଯାହାଦ୍ୱାରା ଲୋକଙ୍କର ସମୟ ବଞ୍ଚୁଛି। ଏବେ ସରକାରୀ ପ୍ରଶାସନ ମିଳିଲେ ସେ ଆଗକୁ କରିବାକୁ ଚାହୁଁଛନ୍ତି। ସବୁ ଜାଗାରେ, ଓଡ଼ିଶାର ସବୁ ଜାଗା ରାଜ୍ୟମାନଙ୍କରେ ମେସିନ୍ଟି ପହଞ୍ଚାଇବା ପାଇଁ ଚେଷ୍ଟା କରିବେ ଏବଂ ଏମିତି କାମ କରିବେ ବୋଲି ସେ କହିଛନ୍ତି। ଆସନ୍ତୁ, ଶ୍ରୀଯୁକ୍ତ ଦାସଙ୍କର ପ୍ରତିକ୍ରିୟା ନେବା ଏବଂ ଗ୍ରାମର ଲୋକମାନେ କ'ଣ କହୁଛନ୍ତି ତାଙ୍କ ସହିତ ଆମେ ବାର୍ତ୍ତାଳାପ କରିବା।